ଆଜି ବାହାରେ ବର୍ଷା ହେଉଥିଲା, ଇଚ୍ଛା ହେଲା ପକୁଡ଼ି ଖାଇବାକୁ। ବୋଉ କହିଲି, ବୋଉ ଟିକେ ପକୁଡ଼ି ଛାଣିଦେ। ବୋଉ ଛାଣିଦେଲା, ଆଉ ମଝିରେ ମଝିରେ ଗୋଟେ ଗୋଟେ ପିନ୍ ମାଇଲା। କ'ଣ କହିଲା ଜାଣିଛନ୍ତି? କହିଲା, ଯଦି ଏତେ ପକୁଡ଼ି ଖାଇବାର ଇଚ୍ଛା ଅଛି, ଗୋଟା ବୋହୂ ନେଇଆ ମୋ ପାଇଁ, ସିଏ ପକୁଡ଼ି ଦେବ, ତୁ ଖାଇବୁ। ମୁଁ ପୁରା ଲାଜେଇ ଗଲି। ମୁଁ କହିଲି, ବୋଉ ତୁ ଜଲ୍ଦି ଜଲ୍ଦି ପକୁଡ଼ି କର, ମୋତେ ଜୋରରେ ଭୋକ। ବୋଉ କହିଲା, ଖାଲିରେ କ'ଣ ତୋତେ ପକୁଡ଼ି ଦେବି? ତୁ ଏଠି ଗୋଳା। ଭାଇ, ବିଶ୍ୱାସ କର, ମୋତେ ଗୋଳେଇଲା କଷିକି ଯେ ଗୋଳେଇଲି, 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 ଆଳୁ, ପିଆଜ, ଲଙ୍କାଗୁଣ୍ଡ, ଡାଲଚିନି ଯାହା ପଡ଼ିଲା। ତାପରେ ପୁଣି କେତେବେଳେ ମୋ ବୋଉ ଛାଣିକି ମୋ ବୋଉ ରଖିଲା। ତାପରେ ମୋର ଇଚ୍ଛା ହେଲା ଖାଇବାକୁ। ଦେଖିଲା ବେଳକୁ କଢ଼େଇରେ ଆଉ ତେଲ ନାହିଁ। ବୋଉ କହୁଛି, ତେଲ ନାହିଁ, ଆଉ ଛାଣି ପାରିବିନି। ମୁଁ ସାଙ୍ଗେ ସାଙ୍ଗେ ଗଲି ଦୋକାନରୁ, ଗୋଟେ ତେଲ ଆଣିଲି, ପୁଣି ପକେଇଲି, ପୁଣି ମୋ ବୋଉ ଛାଣିଲା। ଆଉ କ'ଣ ଏଇ ଯେଉଁ ଆଣ ଥିଲା କ'ଣ ନଷ୍ଟ ହେଇଥାନ୍ତା ନା କ'ଣ? ଗୋଟିଏ ଭାରି ପକୁଡ଼ି ଛାଣିଲା ପରେ ମୁଁ ପୁଣି ଉଠିକି ପଳେଇ ଆଉଥିଲି। ମୋ ବୋଉ ମୋତେ ଗେରେ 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 ହେଲା, କହିଲା, ଖାଇବୁ ଯଦି ତାହେଲେ ପକୁଡ଼ି ପକା, ନହେଲେ ୟାକୁ ବି ଦେବିନି। ମୁଁ କ'ଣ କରିବି? ଜୀବନ ବିକଳେ ଖାଇବି, ତାକୁ ବି ପକେଇଲି। ମୋ ବୋଉ ମୋତେ କେତେ ଖଟଉଛି। ମୋ ବୋଉକୁ କହିଲି, ବୋଉ ରହ, ତୁ ମୋତେ ଖଟଉଛୁ, ଆର ବର୍ଷ ଗୋଟା ବୋହୂ ନେଇ ଆସିବି, ଆଉ ତୋତେ କିଛି କହିବିନି। ମୋ ବୋଉ ପିଠା ହରିକା ଧରିକି ମୋତେ ଗୋଡ଼େଇଲା କଷିକି ବାଡ଼େଇବା ପାଇଁ। କହିଲା, ଲଜ୍ଜା ସରମ ଟିକେ ନାହିଁ, ସବୁ ଖାଇଲୁ। କ'ଣ କରିବି? ବୋଉ ମୋତେ ପିଠା ଖରିକାରେ ଗୋଡ଼େଇଲା ପରେ ମୁଁ ସେଠି ଏକାଥରେ ଡିଆଁ ମାରିକି ପଳେଇ ଆସିଲି। ଆଉ 5 ମିନିଟ୍ ପରେ ଗଲାବେଳକୁ ପକୁଡ଼ି ରେଡ଼ି। ପକୁଡ଼ି ପୁରା ଏକ ନମ୍ବର। ଖାଇଲା ପରେ ଓଫ୍, ବର୍ଷା ଦିନରେ ପକୁଡ଼ି ୱାଣ୍ଡରଫୁଲ୍।